ବାଲେଶ୍ୱରରେ ପ୍ରତିଷ୍ଠା ହେବ ଅଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସ ଏମ୍ସର ସାଟେଲାଇଟ୍ ସେଣ୍ଟର। ବିଭିନ୍ନ ରୋଗରେ ପୀଡ଼ିତ ହୋଇଥିବା ରୋଗୀଙ୍କୁ ଆଉ ଭୁବନେଶ୍ୱର କିମ୍ବା ଦିଲ୍ଲୀ ଯିବାକୁ ପଡ଼ିବନି। ଏହାଦ୍ୱାରା ଉତ୍ତର ଓଡ଼ିଶାର 4 ଜିଲ୍ଲା ସହିତ ପଡ଼ୋଶୀ ରାଜ୍ୟର ଲୋକମାନେ ଉପକୃତ ହେବେ। ଅନ୍ୟପକ୍ଷେ ବିପିଏଲ୍ ହିତାଧିକାରୀଙ୍କୁ ବିଶେଷ ସହାୟତା ମଧ୍ୟ ମିଳିବ। ଏମିତି ଅନେକ ଗୋଲାପି ସ୍ୱପ୍ନ ଦେଖାଇ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ବାଲେଶ୍ୱରବାସୀଙ୍କୁ ପ୍ରତିଶ୍ରୁତି ଅଜାଡ଼ି ଦେଇଥିଲେ। ବାଲେଶ୍ୱରଠାରେ ଏମ୍ସର ସାଟେଲାଇଟ୍ କେନ୍ଦ୍ର ପ୍ରତିଷ୍ଠାକୁ ନେଇ ସରକାର ଘୋଷଣା କରିବା ପରେ ଜିଲ୍ଲାବାସୀଙ୍କ ମନରେ ଅନେକ ଆଶା ସଞ୍ଚାର ହୋଇଥିଲା। ହେଲେ ଆଜିକୁ 4 ହେବ ସେମାନଙ୍କର ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଇଛି। ଏବେ ଏହାର ନିର୍ମାଣ କାର୍ଯ୍ୟର ମନ୍ଥରତାକୁ ନେଇ ସମସ୍ତଙ୍କ ମନରେ ଅସୁମାରୀ ପ୍ରଶ୍ନ ଉଙ୍କି ମାରୁଛି। ଏମ୍ସ ସାଟେଲାଇଟ୍ ସେଣ୍ଟର ଘୋଷଣା ହେବା ପରେ 2014 ଅଗଷ୍ଟ ମାସରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ବଲପୁର ଏବଂ ବାମ୍ପଦା ମୌଜାରେ ଥିବା 25 ଜମି ଚିହ୍ନଟ ସହ କେନ୍ଦ୍ରକୁ ଅବଗତ କରାଯାଇଥିଲା। ପରେ 5 ପ୍ରତିନିଧି ଦଳ ସ୍ଥାନ ପରିଦର୍ଶନ କରିଥିଲେ। ତେବେ ପରିତାପର ବିଷୟ, ଜମି ଚିହ୍ନଟ ପରେ କେନ୍ଦ୍ରର 2 କୋଟି ଅର୍ଥରେ କେବଳ ପାଚେରି ନିର୍ମାଣ କରାଯାଇଥିଲେ ହେଁ ଚିହ୍ନଟ ଜାଗାରେ ଇଟା ଖଣ୍ଡେ ପଡ଼ିପାରି ନାହିଁ। ଅନ୍ୟପଟେ ତୁରନ୍ତ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ନହେଲେ ଜିଲ୍ଲାବାସୀ ଆନ୍ଦୋଳନ ପାଇଁ ସଜବାଜ ହେଉଥିବା ଜଣାପଡ଼ିଛି। ଆମର ଏମ୍ସ ପାଇଁ ରେମୁଣା ତହସିଲ ଅନ୍ତର୍ଗତ ବାଲିଆ ମୌଜାରେ ଆମେ 25 ଜମି ଯୋଗାଇ ଦେଇଛୁ। 2013-14 ଜମିଟି ଦିଆଯାଇଛି ଏବଂ ଜମିଟି ତାଙ୍କ ନାଁରେ ଆମ ରେକର୍ଡ଼ ମଧ୍ୟ କରାଯାଇଛି। ଏହି ଜମିଟି ଦେଲାବେଳେ ସେମିତି କୌଣସି କଣ୍ଡିସନ୍ ନଥାଏ ଯେ କେତେ ଦିନ ଭିତରେ କରିବା ପାଇଁ, ଏହା ସରକାରଙ୍କର ନିଷ୍ପତ୍ତି ଅନୁସାରେ କେବେ ତିଆରି ହେବ। କିନ୍ତୁ ଜମି ଆମେ ଦେଇଦେଇଛୁ ଏବଂ ତାଙ୍କୁ ପଜେସନ୍ ମଧ୍ୟ ଦେଇଦେଇଛୁ ଏବଂ ଜମି ବାବଦରେ କୌଣସି ପ୍ରୋବ୍ଲେମ୍ ନାହିଁ। ଅସୁବିଧାଟା ସାଧାରଣରେ କହିଥିଲେ ଆମର ରାଜନୈତିକ ଯେଉଁମାନେ ନେତୃମଣ୍ଡଳୀ ରହୁଛନ୍ତି ସେମାନଙ୍କର ପ୍ରତିବଦ୍ଧତାଟା କାର୍ଯ୍ୟ କରୁନାହିଁ। ସେମାନେ ଯେଉଁ କମିଟମେଣ୍ଟ କରୁଛନ୍ତି ସେଇଟା କାର୍ଯ୍ୟକାରୀ କରିବାରେ ଯେଉଁ ପାରଙ୍ଗମତାଟା, ଏଇଟା ଓଡ଼ିଶାର ଏମ୍ପି ଏମ୍ଏଲ୍ଏ ମାନଙ୍କର ନାହିଁ ବୋଲି ଆମେ ହୃଦବୋଧ କରୁଛୁ। ନିର୍ବାଚନ ଯେଉଁମାନେ ରାଜନୈତିକ ଦଳ ସାଧାରଣ ଭାବରେ ଯାହା କରନ୍ତି ସେମାନେ ନିର୍ବାଚନ ଆଖି ଆଗରେ ରଖନ୍ତି, ଆଉ ସେମାନେ ଭାବୁଛନ୍ତି ଏଇଟା ଯେହେତୁ ବାଲେଶ୍ୱର ଗୋଟେ କନସିୟସ୍ ଏରିଆ, ଆଗରୁ କରିଦେଲେ କାଳେ ତାଙ୍କର ସେ ଫଳଟା କାମ କରି ଦେଖେଇବନି, ତେଣୁ ସେ ମଧ୍ୟ ସମସ୍ତେ ସେଇ ଆଶାରେ ଥିବେ ଯେ ନିର୍ବାଚନ ଠିକ୍ ଆଗେ ଆଗେ ଶୁଭ ଦେବେ। ଆମେ ମଧ୍ୟ ବାଲେଶ୍ୱରବାସୀ, ଆମେ ନିଶ୍ଚିତ ଭାବରେ ଲଢ଼ିକି ବି ନେଇପାରୁ, ତେବେ ଆଶା କରୁଛୁ ସେମାନେ ତାଙ୍କର ବଚନ ରକ୍ଷା କରିବେ। କାରଣ ଗଲା ନିର୍ବାଚନରେ ବିଜେପି ତରଫରୁ ଯେଉଁ ସେମାନେ ଇଲେକ୍ସନ୍ ମ୍ୟାନିଫେଷ୍ଟୋ ଦେଇଥିଲେ, ଯେଉଁ ପ୍ରୋଗ୍ରାମ ଦେଇଥିଲେ, ସେଥିରେ ଏମ୍ ସାଟେଲାଇଟ୍ ସେଣ୍ଟର ପ୍ରତିଷ୍ଠା ଥିଲା। କଂଗ୍ରେସ ମଧ୍ୟ ୟୁପିଏ ବେଳେ ଏଇଟା କରିବ ବୋଲି ନିଷ୍ପତ୍ତି କରିଥିଲା। ବିଜେଡ଼ି ମଧ୍ୟ ଏଥିରେ ଫର୍ ଦି ଫାର୍ଷ୍ଟ ଟାଇମ୍ ଆମେ ଦେଖିଲୁ ଏମ୍ସଟାକୁ ମଧ୍ୟ ଇନକ୍ଲୁଡ଼୍ କରିଛନ୍ତି, କେନ୍ଦ୍ରର ଡିମାଣ୍ଡ ଉପରେ ମଧ୍ୟ ସେମାନେ ମଧ୍ୟ ଫୋକସ୍ ଦେଇଛନ୍ତି ଓ ବାଲେଶ୍ୱରବାସୀ ମଧ୍ୟ ଆନ୍ଦୋଳନ ପାଇଁ ପ୍ରସ୍ତୁତ। ତେଣୁ ଆଶା କରୁଛୁ ଆମେ ଯଦି ଏଇ ଭିତରେ ସେମାନେ ସେଭଳି କିଛି ନିଷ୍ପତ୍ତି ନ ନିଅନ୍ତି, ତାହେଲେ ଜିଲ୍ଲା କମିଟି ପୁଣି ବାଲେଶ୍ୱରବାସୀଙ୍କୁ ଧରି ପୁଣି ଆନ୍ଦୋଳନ ଅଗଷ୍ଟ ମାସରୁ କରିବ। ଏମ୍ସ ସାଟେଲାଇଟ୍ ସେଣ୍ଟରକୁ ନେଇ ଏବେ ଜିଲ୍ଲାର ରାଜନୀତି ମହଲକୁ ବେଶ୍ ସରଗରମ କରିଛି। ଏହାକୁ ନେଇ ବିଜେଡ଼ି ଏବଂ କଂଗ୍ରେସ ନେତାମାନେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ରଖିଛନ୍ତି। ଜିଲ୍ଲାବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ପ୍ରଦାନ କରିବା ପାଇଁ କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ସରକାର ପଦକ୍ଷେପ ଗ୍ରହଣ କରିସାରିଥିଲେ ବୋଲି ପୂର୍ବତନ ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ଅରୁଣ ଦେ ଯୁକ୍ତି ବାଢ଼ିଛନ୍ତି। 350 ଶଯ୍ୟା ବିଶିଷ୍ଟ ଏମ୍ସର ଏକ ସାଟେଲାଇଟ୍ କ୍ୟାମ୍ପସ୍ ପ୍ରତିଷ୍ଠା ହେବ। ଏହାଛଡ଼ା ପ୍ରଥମ ପର୍ଯ୍ୟାୟରେ 200 ଶଯ୍ୟା ପ୍ରସ୍ତୁତ ହେବ, ପରେ ଆଉ 150 ଶଯ୍ୟା କାମ କରିବ ବୋଲି ସେତେବେଳେ ଯୋଜନା ପ୍ରସ୍ତୁତ ହୋଇସାରିଥିଲା ଏବଂ ରାଜ୍ୟ ସରକାର ମଧ୍ୟ ଏହାକୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବେ ବୋଲି ସେତେବେଳେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ତେବେ ବର୍ତ୍ତମାନର କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉଦାସୀନତା କାରଣରୁ ବାଲେଶ୍ୱରରେ ସାଟେଲାଇଟ୍ ସେଣ୍ଟର ପ୍ରତିଷ୍ଠା ହେବା ନେଇ ଅରୁଣ ଦେ ସନ୍ଦେହ ପ୍ରକଟ କରିଛନ୍ତି। ସେହିପରି ବାଲେଶ୍ୱର ଲୋକସଭା ସାଂସଦ ତଥା ବିଜେଡ଼ି ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା ଏମ୍ସ ପ୍ରତିଷ୍ଠାରେ ବିଳମ୍ବକୁ ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ୍ କରିଛନ୍ତି। ଏନେଇ ସେ ପାର୍ଲିଆମେଣ୍ଟରେ ବହୁବାର ଦାବି ଉପସ୍ଥାପନ କରିଥିବା ବେଳେ ଜମି ଚିହ୍ନଟ ହୋଇ ପାଚେରି ବୁଲିସାରିଥିଲେ ବି ନିର୍ମାଣ କାର୍ଯ୍ୟ ଆଗକୁ ଯାଇପାରୁନାହିଁ ବୋଲି ଆରୋପ କରିଛନ୍ତି। ତେବେ ଏନେଇ ଆଗାମୀ ଦିନରେ ଏକ ଜନ ଆନ୍ଦୋଳନ ମୁଣ୍ଡ ଟେକିବ ବୋଲି ସେ ସୂଚନା ଦେଇଛନ୍ତି। ଏବଂ ସେ ଭିତରେ ଅର୍ଥ ବ୍ୟବସ୍ଥା କରିଥିଲା ଏବଂ ସେ ବିଷୟରେ ଘୋଷଣା ମଧ୍ୟ କରିଥିଲା ସେଟା ଏବଂ ଇଣ୍ଟରନ୍ୟାସନାଲ୍ ପବ୍ଲିକ ମିନିଷ୍ଟ୍ରି ସବୁ କରିବା ଏବଂ ଅର୍ଥ ବ୍ୟବସ୍ଥା ରାଜ୍ୟ ସରକାର ମଧ୍ୟ ତା ପାଇଁ ଆବଶ୍ୟକ ଜମି ଯେଉଁଟା ଦେବା ପାଇଁ ସମ୍ମତି ପ୍ରକାଶ ପାଇଁ ଜମି ଇୟର ମାର୍କରେ ରଖିଥିଲେ। ଏଠି ଏମ୍ସ ଯେଉଁ ଭୁବନେଶ୍ୱର ପ୍ରତିଷ୍ଠା ହୋଇଥିଲା ମୋଦି ଗଭର୍ଣ୍ଣମେଣ୍ଟ ଆସିବା ବହୁତ ପ୍ରମୁଖ ସେଠି ବହୁତ ପେସେଣ୍ଟ ଯାଉଛନ୍ତି, ସେଟା ଖୁବ୍ ଭଲ ହସ୍ପିଟାଲ୍, ବେଷ୍ଟ ହସ୍ପିଟାଲ୍।
କିନ୍ତୁ ସେଠି ହେଉଛି ସେଠି ସେମାନେ ଏମ୍ସର ତା'ର ତ ଅଲଗା ଇନଷ୍ଟିଚ୍ୟୁଟ୍ ଅଲଗା ସିଷ୍ଟମ୍ ଏମ୍ସ ଗୋଟେ ଇଣ୍ଡିପେଣ୍ଡ ଅଥରିଟି ସିଏ ସେଇଟାକୁ ଯେତେ ସେଠୁ ରସ୍ଟା କମେଇବା ପାଇଁ ଏଠି ଗୋଟେ ଖୋଲିବା ପାଇଁ କହିଥିଲେ ଏବଂ ତାଙ୍କୁ ଡିଫେନ୍ସ ଆଗ ଇଟ୍ ୱାଜ୍ ବ୍ଲେସ୍ଡ ଇନ୍ 2013-14 ଫାଇନାନ୍ସରେ ଏବଂ ଯେତେ ହସ୍ପିଟାଲ ଖୋଲିବ ଭଲ ଏବଂ ଯେତେ ହସ୍ପିଟାଲ ଖୋଲିଲେ ଭଲ ସେବା ମିଳିବ ଗ୍ୟାରେଣ୍ଟି ନାହିଁ କିନ୍ତୁ ଏମ୍ସ ଭାରତ ବର୍ଷ ଭାରତ ସରକାର ଯେଉଁ ସର୍ବପୁରାତନ ହସ୍ପିଟାଲ ଯେଉଁ ପ୍ୟାଟର୍ନ ତିଆରି ହେଇଛି ସେଠି ଚିକିତ୍ସା ସାଧାରଣ ଲୋକ ଚିକିତ୍ସା ସୁଯୋଗ ସୁବିଧା ପାଇଲେ ତା'ର ଚିକିତ୍ସା ପଦ୍ଧତି ଓଡ଼ିଶାର ଭାରତ ବର୍ଷର ସବୁ ହସ୍ପିଟାଲ ଭିନ୍ନ ପ୍ରାଇଭେଟ୍ ଆଉ ସରକାର ତା'ର ଆବଶ୍ୟକତା ଥିଲା। ଦେଖନ୍ତୁ ଏମ୍ସ ସାଟେଲାଇଟ୍ ସେଣ୍ଟର ବାଲେଶ୍ୱରବାସୀଙ୍କ ପ୍ରତି ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଯେଉଁଟାକି ପାଖାପାଖି 5 ବର୍ଷ ପୂର୍ବରୁ ଗ୍ରାଣ୍ଟ ହୋଇଥିଲେ ବି ବର୍ତ୍ତମାନ ସୁଦ୍ଧା ଗୋଟେ ବହୁତ ବଡ଼ ପ୍ରୋଗ୍ରେସ୍ ଏଥିରେ ହୋଇନାହିଁ। ବାରମ୍ବାର ମୁଁ ପାର୍ଲାମେଣ୍ଟରେ ଉପସ୍ଥାପନ କରିଛି, ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ଜେପି ନଡ୍ଡାଙ୍କୁ ଦେଖା କରିଛି, ସେ ପ୍ରତିଶ୍ରୁତି ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ମାତ୍ର 2 କୋଟି ପାଖାପାଖି ଟଙ୍କା ଆସି କେବଳ ବାଉଣ୍ଡ୍ରୀ କାମ ହୋଇଛି। ଏଥିରେ ମୋର ଯାହା ମତାମତ, ମୁଁ ଯାହା ଉପଲବ୍ଧି କରୁଛି, କେନ୍ଦ୍ର ସରକାରଙ୍କର ଗୋଟେ ଆନ୍ତରିକତାର ଅଭାବ ରହିଛି ଏଠି ଏମ୍ସ ସାଟେଲାଇଟ୍ କରିବା ପାଇଁ। ଆମେ ବାଲେଶ୍ୱର ବିଭିନ୍ନ ସଂଗଠନଙ୍କ ସହିତ ମୁଁ ଆଲୋଚନା ଜାରି ରଖିଛି, ଆବଶ୍ୟକ ହେଲେ ଆମେ ସମସ୍ତେ ରାଜରାସ୍ତାକୁ ଓହ୍ଲାଇବୁ ବାଲେଶ୍ୱର ଇ ଏକ ବିରାଟ ସ୍ୱପ୍ନକୁ ସାକାର କରିବା ପାଇଁ। କିଛି ଦିନ ପୂର୍ବରୁ ବାଲେଶ୍ୱର ଗସ୍ତରେ ଆସିଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏ ସମ୍ପର୍କରେ ପଚାରିବାରୁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି ଏବଂ ଚଳିତ ବର୍ଷ ସାଟେଲାଇଟ୍ ସେଣ୍ଟରର କାମ ଆରମ୍ଭ ହେବ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। ଏମ୍ସ ନିଶ୍ଚିତ ଭାବେ ହେବ, ଏଇଠି ମୋର ଯାହା ସୂଚନା, ଏମ୍ସର ଓପିଡ଼ି ଏଠି ଖୋଲିସାରିଛି। ଏମ୍ସ ପାଇଁ ଯେଉଁ ଜାଗା ନିରୂପଣ କରାଯାଇଛି ସେଠି ବାଉଣ୍ଡ୍ରି ୱାଲ୍ ବି ହୋଇସାରିଛି, ଏ ବର୍ଷ ତା'ର କାମ ବି ଆରମ୍ଭ ହେବ। ବାଲେଶ୍ୱରରେ ଏମ୍ସ ସାଟେଲାଇଟ୍ ସେଣ୍ଟର ପ୍ରତିଷ୍ଠା କରାଯିବା ନେଇ କେନ୍ଦ୍ରମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ଏବେ ଜିଲ୍ଲାବାସୀଙ୍କୁ ଆଶ୍ୱସ୍ତ କରିଛି। ଅନ୍ୟପଟେ ନିର୍ମାଣ ନାଁରେ 4 ବର୍ଷ କାଳ ମନ୍ଥର ପରିସ୍ଥିତି ସୃଷ୍ଟି ହେବା ଜିଲ୍ଲାର ଦକ୍ଷ ରାଜନୈତିକ ନେତୃତ୍ୱର ଅଭାବ ବୋଲି ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରିଛନ୍ତି। ତେବେ ସେ ଯାହା ହେଉନା କାହିଁକି ଖୁବ୍ ଶୀଘ୍ର ଏମ୍ସ ସାଟେଲାଇଟ୍ ସେଣ୍ଟର ପ୍ରତିଷ୍ଠା ଦିଗରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଗୁରୁତ୍ୱ ଦେବାକୁ ଜିଲ୍ଲାବାସୀ ଦାବି କରିଛନ୍ତି।